Hello student, welcome to the BM classes. This is Vishnu Mohanan, lecturer in English, Piravati Women's College, Teresinga, District Kalahandi. Today I am going to teach you the part 3 of the famous poem Oft in the Stilly Night of the plus 2 first year Art Science Commerce, written by the Thomas More, the famous Irish poet. Irish, Irish poet, the Thomas More is one of the most important poet at that time, and he is not only the poet but also satirist, composer and political propagandist. He has written so many poems, story and satirist and the lyrics, and he is famous for his lyrics, and he has written and so many lyrics which is very unforgettable for everyone. And in this poem Oft in the Stilly Night, he is describing his own experience to the students. Oft in the Stilly Night, that means he want to share his the childhood experience at the time when he want to sleep, but something that bring light to him in the in this famous poem. This is the last stanza, and today we conclude this poem. Let's come to the last stanza. Before we go to the stanza or discussion the stanza, according to the poet, when he remember all his friends, the friends so linked together I have seen around me. ସେ ତାଙ୍କର ଯେଉଁ ପିଲାବେଳ କଥା ଯେତେବେଳେ ମନେ ପକାଇବାକୁ ଚାହୁଁଛନ୍ତି, ସାଙ୍ଗସାଥିମାନଙ୍କ ବିଷୟରେ ଜଣାଇବାକୁ ଚାହୁଁଛନ୍ତି, ସେ ବର୍ତ୍ତମାନ ସେ ଦେଖୁଛନ୍ତି ସେସବୁ ଆଉ ନାହିଁ, ସେସବୁ ହୋଇଯାଇଛି ଏବଂ ସବୁ ପୁରୁଣା ସାଙ୍ଗମାନ ଯେଉଁ ପରସ୍ପର ସହିତ ଜଡ଼ିତ ହୋଇ ରହୁଥିଲେ, ତାଙ୍କ ଚତୁଃପାର୍ଶ୍ୱରେ ସେସବୁ ଦୂରେଇ ଯାଇଛି। ସତକି ଯେପରି ୱିଣ୍ଟ୍ରି ୱେଦର ବା ଶୀତ ଋତୁରେ ଯେମିତି ପତ୍ର ସବୁ ଝଡ଼ିଯାନ୍ତି, ସେହିପରି ସେ ରହିଛନ୍ତି। ନାଓ ବର୍ତ୍ତମାନ ସେ ଏହି ଷ୍ଟାଞ୍ଜାରେ କ'ଣ କହିଛନ୍ତି ଆମେ ଡିସ୍କସନ୍ କରିବା। ଆଇ ଫିଲ୍ ଲାଇକ୍ ୱାନ୍ ହୁ ଟ୍ରେଣ୍ଡସ୍ ୱାନ୍। ଆଇ ଫିଲ୍ ଲାଇକ୍ ୱାନ୍। ଆଇ ଫିଲ୍ ମାନେ ମୁଁ ଅନୁଭବ କରେ ଯେ ମୁଁ କେବଳ ଦୁନିଆରେ ଏକ ବୋଲି। ଆଣ୍ଡ ହୁ ଟ୍ରେଣ୍ଡସ୍ ଏଲୋନ୍। ହୁ ଟ୍ରେଣ୍ଡସ୍ ଏଲୋନ୍। ଟ୍ରେଣ୍ଡସ୍ କହିଲେ ସତେକି ଯେପରି ସେ ଦୁନିଆରେ ଏକା ହିଁ ଅଛନ୍ତି ଆଉ ଏକୁଟିଆ ହିଁ ବୁଲୁଛନ୍ତି, ତାଙ୍କ ଛଡ଼ା ଆଉ କେହି ବି ନାହାନ୍ତି ବୋଲି ସେ କହୁଛନ୍ତି। ସମ୍ ବ୍ୟାଙ୍କ୍ୱେଟ୍ ହଲ୍ ଡେଜର୍ଟେଡ୍ ହୁଜ୍ ଗାର୍ଲାଣ୍ଡସ୍ ଆର୍ ଫ୍ଲିଡ୍। ସେ ଗୋଟିଏ ବ୍ୟାଙ୍କ୍ୱେଟ୍ ହଲ୍ ବା ଗୋଟିଏ ବିବାହ ହଲ୍, ଅଭ୍ୟର୍ଥନା ଗୃହ ବା ବିବାହ ବା ଅନ୍ୟ କୌଣସି ସେରେମନି ଯେଉଁ ଜାଗାରେ ହୁଏ, ବ୍ୟାଙ୍କ୍ୱେଟ୍ ହଲ୍ ବିଷୟରେ କହୁଛନ୍ତି। ଦ୍ୟାଟ୍ସ ଡେଜର୍ଟେଡ୍ ମାନେ ସେଇ ପରିତ୍ୟକ୍ତ ଜାଗାରେ ଅନେକ ଗୁଡ଼ିଏ ଫୁଲମାଳ ସବୁ ମଉଳି ଯାଇଛି। ଲୋକମାନେ ସମସ୍ତେ ଖାଇ ପିଇ ସେହି ଜାଗାରୁ ଚାଲି ଯାଇଛନ୍ତି। ତାଙ୍କୁ ସବେ ସେହି ଜାଗାରୁ ଛାଡ଼ି ଚାଲି ଯାଇଛନ୍ତି ବୋଲି ସେ ଫିଲ୍ କରୁଛନ୍ତି। ହୁଜ୍ ଲାଇଟ୍ସ ଆର୍ ଫ୍ଲିଡ୍। ଯେଉଁ ଜାଗାର ଲାଇଟ୍ସ ଗୁଡ଼ିକ ସବୁ ବନ୍ଦ କରି ଦିଆଯାଇଛି, ଆଲୁଅ ଲିଭି ଯାଇଛି। ଆଣ୍ଡ ହୁଜ୍ ଗାର୍ଲାଣ୍ଡସ୍ ଡେଡ୍। ଆଣ୍ଡ ଯେଉଁ ଗାର୍ଲାଣ୍ଡ ଫୁଲମାଳ ସବୁ ମଉଳି ଯାଇଛି ବା କବିଙ୍କ ଭାଷାରେ ମଉଳି ଯାଇଛି ବା ମରିଯାଇଛି। Thus in the stilly night, era slumber, chain has bound me, sad memory bring the light of other days around me। ଠିକ୍ ସେହି ସମୟରେ ତାଙ୍କର ସେଇ ପୁରୁଣା ସ୍ମୃତି ସବୁ thus in the stilly night, ସେଇ ଷ୍ଟିଲି ନାଇଟ୍, ସେଇ ଶାନ୍ତ ରାତ୍ରିରେ ସେ ଯେତେବେଳେ ଶୋଇବାକୁ ଚାହୁଁଥିଲେ, ଗଭୀର ନିଦ୍ରାରେ ଶୋଇବାକୁ ଚାହୁଁଥିଲେ କିନ୍ତୁ ଶୋଇପାରୁନଥିଲେ,
ତାଙ୍କର ସେ ପୁରୁଣା ଦୁଃଖଦର ଘଟଣା ଦ ସ୍ୟାଡ୍ ମେମୋରି ବ୍ରିଙ୍ଗ ଦ ଲାଇଟ୍, ସେ ଦୁଃଖପୂର୍ଣ୍ଣ ଘଟଣା ସବୁ ତାଙ୍କ ମନରେ ତାଙ୍କ ଯେଉଁ ସେଇ ଶାନ୍ତ ରାତିରେ ଶୋଇବାକୁ ଚାହୁଁଥିବା ବେଳେ ମନେ ପଡ଼ିଯାଉଥିଲା। ଆଉ ସେ ଯେତେ ଚେଷ୍ଟା କଲେ ମଧ୍ୟ ଶୋଇପାରୁନଥିଲେ। ଅଫ୍ ଅଦର ଡେଜ୍ ଏରାଉଣ୍ଡ ମି, ସେ ଦିନ ଛଡ଼ା ଏବଂ ଅନ୍ୟ ଦିନ ଗୁଡ଼ିକରେ ମଧ୍ୟ ସେହିପରି ତାଙ୍କୁ ଆଚ୍ଛାଦିତ କରିଥିଲା। ସେ ଷ୍ଟିଲି ନାଇଟ୍, ନିର୍ଜନ ରାତ୍ରିରେ, ବିଜନ ରାତ୍ରିରେ, ସେଇ ଶାନ୍ତ ରାତ୍ରିରେ ଅନ୍ୟ ଦିନ ପୁରୁଣା ଦିନର ସ୍ମୃତି ସବୁ ତାଙ୍କୁ ମନେ ପକାଇ ଦେଉଥିଲା, ଯାହାଫଳରେ ସେ ଶୋଇପାରୁନଥିଲେ। ଆଉ ଶୋଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କ ମନରେ ସେହି ପୁରୁଣା ସ୍ମୃତି ସବୁ ଆସିଯାଉଥିଲା। ପ୍ରକୃତିରେ କବି the poet who want to share his own experience when he want to sleep in the deep sleep in the stilly night or the calm night, but what happened, some of his sad memory and the fond memory bring him light by which he could not sleep happily. ସେ ସେହି କାରଣରୁ ସେ ଶୋଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଶୋଇପାରୁ ନଥିଲେ। ସେ ତାଙ୍କର ପିଲାବେଳର କଥା, ଦ ଫଣ୍ଡ ମେମୋରି ଅଫ୍ ଦ ବୟହୁଡ଼, ଦ ଫଣ୍ଡ ମେମୋରି ଅଫ୍ ଦ ବୟହୁଡ଼ ବ୍ରିଙ୍ଗ ହିମ୍ ଲାଇଟ୍, ତାଙ୍କର ସବୁ ପିଲାବେଳର ଯେଉଁ ଘଟଣା ଦୁର୍ଘଟଣା ସବୁ ଯାହା ଘଟିଥିଲା ସେସବୁ ସେ ଶୋଇବାକୁ ଚେଷ୍ଟା କରୁଥିବା ସମୟରେ ତାଙ୍କୁ ମନେ ପକାଇ ଦେଉଥିଲା। ଦ ସ୍ୟାଡ୍ ମେମୋରି, ଯେ ଦୁଃଖଦର ଘଟଣା ତାଙ୍କ ପିଲାବେଳରେ ହେଇଥିଲା। ଦ ଟିୟର୍ସ, ଦ ସ୍ମାଇଲ୍, ଯେଉଁ ହସ, ଯେଉଁ ଲୁହ କାନ୍ଦ, କାହା ସହିତ ହସିଥିଲେ, କେଉଁ ଜାଗାରେ ଖେଳିଥିଲେ, କେଉଁ ଜାଗାରେ ସେମାନେ ଶୋଇଥିଲେ, ସେସବୁ ତାଙ୍କୁ ମନେ ପଡ଼ିଯାଉଥିଲା। ଯେତେ ଶୋଇବାକୁ ଚେଷ୍ଟା କଲେ ମଧ୍ୟ ସେ ଶୋଇପାରୁନଥିଲେ। ପ୍ରକୃତରେ ସେ ସମୟଟା ଏତେ ଶାନ୍ତ ରାତ୍ରି ହୋଇଥିଲେ ମଧ୍ୟ ସେ ଶୋଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେ ଶୋଇପାରୁନଥିଲେ। Thus in the stilly night, Ira's slumber, Sand has bound me, Sand has bound me, that means ମୋତେ ସେହି ଜିନିଷ ଗୁଡ଼ିକ ମୋତେ ଆଚ୍ଛାଦିତ କରିଥାଏ। ଆଉ ମୁଁ ସେଇ ବିଜନ ରାତ୍ରିରେ ବା ସେଇ ଶାନ୍ତ ରାତ୍ରିରେ ଶୋଇବାକୁ ଚାହୁଁଥିଲେ ମଧ୍ୟ ଅନ୍ୟ ଦିନ ସେଇ ପୁରୁଣା ଦିନର ସ୍ମୃତି ସବୁ ମୋତେ ଶୋଇ ଦେଉନଥିଲା ବୋଲି କବି କହିଛନ୍ତି। I feel like one who trends alone, ମୁଁ ଦୁନିଆରେ କେବଳ ଜଣେ ଅଛି ବୋଲି ମୁଁ ମନେ କରୁଥାଏ। ମୋ ପରି ଆଉ କେହି ମଧ୍ୟ ଏକୁଟିଆ ନଥିବେ ବୋଲି ମୁଁ ମନେ ଭାବୁଥାଏ। କାରଣ some banquet hall deserted, ଅଭ୍ୟର୍ଥନା ଗୃହ ବା ଯେଉଁ ମ୍ୟାରେଜ୍ ହଲ୍, ସେଠି ଲୋକମାନେ ଖାଇ ପିଇ ସେଠି ପରିତ୍ୟକ୍ତ କରି ଛାଡ଼ି ଯାଇଛନ୍ତି। ଯେଉଁ ଜାଗାରେ ଲାଇଟ୍ସ ମଧ୍ୟ ବନ୍ଦ ହୋଇଯାଇଛି, ଫୁଲମାଳ ସବୁ ଶୁଖିଯାଇଛି, ମଉଳି ଯାଇଛି, ସେହି ଜାଗା ପରି ମୋତେ ଅନେକ ଗୁଡ଼ିଏ ବନ୍ଧୁ ସାଙ୍ଗସାଥି ଛାଡ଼ି ଯାଇଛନ୍ତି ପରି ମୁଁ ଅନୁଭବ କରୁଥିଲି। Thus in the stilly night, thus in the stilly night, Ira's slumber, Sand has bound me. When I remember all the friends so linked together, ମୁଁ ଯେତେବେଳେ ମୁଁ ଅନେକ ଗୁଡ଼ିଏ ସାଙ୍ଗମାନଙ୍କୁ ମନେ ପକାଉଥିଲି, ଯେଉଁ ସାଙ୍ଗମାନେ ମୋ ସହିତ ଏକତ୍ରିତ ହୋଇ ରହୁଥିଲେ, ପରସ୍ପର ସହ ଜଡ଼ିତ ହୋଇ ରହୁଥିଲେ, but the situation already gone away and I have seen around me fall, ମୁଁ ମୋ ଚତୁଃପାର୍ଶ୍ୱରେ ଦେଖୁଛି ସେସବୁ ଆଉ କିଛି ନାହିଁ। ସବୁ ସେଇ ଶୀତ ଦିନରେ ଗଛର ପତ୍ର ଯେପରି ଝଡ଼ିଯାଏ, ଠିକ୍ ସେହିପରି ମୋର ବନ୍ଧୁତ୍ୱ, ମୋ ବନ୍ଧୁମାନେ ମଧ୍ୟ ଝଡ଼ି ଯାଇଛନ୍ତି, ମଉଳି ଯାଇଛନ୍ତି। ସେଇ ଡେଜର୍ଟେଡ଼ ହଲ୍ ପରି, ସେ ବ୍ୟାଙ୍କୱେଟ୍ ହଲ୍ ପରି, ପରିତ୍ୟକ୍ତ ହଲ୍ ପରି ହୋଇଯାଇଛି। ଆଉ ମୁଁ ସେସବୁ ଉଭେଇ ଯାଇଛି। କିନ୍ତୁ ମୁଁ ଯେତେବେଳେ ଗଭୀର ନିଦ୍ରାରେ ଶୋଇବାକୁ ଚେଷ୍ଟା କରୁଛି, ମୋତେ ଗଭୀର ନିଦ୍ରାରେ ସେ all the sad memory or the happy memory or the fond memory bring me light and I could not sleep happily in the stilly night ବୋଲି ସେ କହିଛନ୍ତି। ସେ ଯେତେ ଚେଷ୍ଟା କରୁଥିଲେ ମଧ୍ୟ, ସେ ଶୋଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଶୋଇପାରୁନଥିଲେ। all the sad memory and the fond memory bring me light and I could not sleep
ଅଫ୍ ଅଦର୍ ଡେ। ମୁଁ ସେହି ଦିନ ପରି ସେ ପୁରୁଣା ଦିନ କେବେ ହେଲେ ଶୋଇପାରୁନଥିଲି ବୋଲି ସେଇ କହିଛନ୍ତି। I hope, my dear student, this class will be very helpful to you. If you want to watch the question answer discussion of this Opt in the Steely Night, like my channel, subscribe my channel, comment my channel. Thank you.